बंधु राज्य एवं मोर प्राण प्रति मो आज अयोध्यार गृह राज्य प्राण ग्रहण भगवान निकट प्रतिज्ञा आज राजचित परित्याग प्रजारंजन शासन राधार जहाँ कर्तव्य से व्यतिक्रम कर प्रजारंजन जदि प्रयोजन समस्त स्वार्थ परित्याग चलत अग्नि प्रवेश कर पश्चात सत्य सत्य मोर गोटे अनुरोध तुमर क्यों हनुमान मोर जो उपकार कर तार कौन पुरस्कार न दे प्रतिज्ञा कर सर्वसम्मत तार उपकार मोर एक मूल्य प्रदान तुम उद्देश्य शुणी संतुष्ट मंगला बंधन दे मोर आसक्ति बहुमूल्य रत्न हरटी छिंदन बाबू राम भक्त हनुमान को अमूल्य आगे धक्का देते आपण के आसो बोलो राम सीता रूपक अमूल्य रत्न है देव हनुमान हृदय न संबंधन करजी कार्य करने सामान्य रत्न नित्यंत है यदि चाहते हृदय चीज देखिए सहस्र राम सीता रूप हनुमान रूप देखी पाएंगे धन्य तोरे कष्ट
तोर इच्छा अनुरूप वर प्रदान କାର୍ଯ୍ୟରେ ଯୋଗଦାନ କରି ମୋତେ ବାଧିତ କଲେ ସେଥି ନିମିତ୍ତ ବୁଝି ରଖିଥିଲେ ମୋର ବିଦାୟକାଳୀନ ଯଥା ମାନ୍ୟ ଗ୍ରହଣ କରି ଆପଣଙ୍କର ଅଭିଷେକର ନୀତି ଦେଖି ଚକ୍ଷୁ ସାର୍ଥକ କଲେ ଏବେ ମୋତେ ବିଦାୟ ଦେଲେ ଯେତେବେଳେ ସ୍ମରଣ କରିଲେ ଏଇଟା ସ୍ମରଣ ତଳେ ଉପସ୍ଥିତ ହେ ବିଭୀଷଣ କେବେ ତୁମରୁ ତୁଝି ନ
ରାଜ୍ୟରେ ବହୁତ କାମ ଥିଲା ତଥାପି ତୁମକୁ ପାଖରେ ଛାଡ଼ିବାକୁ ପଡ଼ିବ ଇଚ୍ଛା ମୋତେ ମୋର ଅନୁରୋଧ ରକ୍ଷା କରି ଆଉ 2 ଦିନ ରଖି ପରେ ବିଦାୟ ଅନୁରୋଧ କରୁଛୁ ନିଶ୍ଚୟ ଆପଣଙ୍କର ଆଦେଶ ହେଲେ ମୁଁ ଦେଶକୁ ଫେରି ମୋ ପ୍ରତି ନିରକ୍ତ ହୋଇ ବସିଛୁ ତୋର ମୋ ଠାରେ କିଛି ଅପରିଣୟ ଆଶା ଅଛି ମୁଁ ଜାଣି ତୁ ଯେଉଁଥିପାଇଁ ନିରକ୍ତ ହୋଇ ବସିଛୁ ବାବୁରେ ଅଙ୍ଗଦ କି କଥା ବସି ଭାବୁଛୁ ତୋର ମନ କଥା କିପରି ସଫଳ ହେବ ଜାଣିବୁ ଆଉ
ଦିନ ରହି ତାପରେ ବିଦାୟ ଜାଣେ ତୁମେ କାହିଁକି ମୁହଁ କରି ଖୁସି ହେଇଛ କିଛି କହୁନା ପ୍ରଭୁ ଅନ୍ତର୍ଯାମୀ ଆପଣ କଣ ଜାଣନ୍ତି ଅଛି କଣ କହିବେ ଜାଣେ ମୁଁ ତୁମ ମନ କଥା ଜାଣେ ମୁଁ ଯେତେବେଳେ ରାବଣ ସଙ୍ଗେ ଯୁଦ୍ଧ କରୁଥିଲି ସେତେବେଳେ ତୁମେ ମୋର ପରାକ୍ରମ ଦେଖି ମୋ ସହିତ ଥରେ ଯୁଦ୍ଧ କରିବ ବୋଲି ମନସ୍ଥ ଏବଂ ସୀତାକୁ ଯେବେ ଦେଖି ସେତେବେଳେ ଭାବିଅଛି ମୁଁ ଯେବେ ଏପରି ଗୋଟିଏ କନ୍ୟା ପାଆନ୍ତି ଓ ରାମଚନ୍ଦ୍ର ପରି ଜାଗ୍ରତ ପାଆନ୍ତି ତେବେ ମୋର ଆଶା ପୂରଣ ମତେ ମୁଁ ଏହି ବର ଦେଉଛି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ତୁମର ଏ ଆଶା ପୂରଣ ଏହି ଅବତାରରେ ତୁମେ ସୀତା ରୂପଣୀ ଜାମ୍ବବତୀ କନ୍ୟାକୁ ଜନ୍ମ ଦେଇ ମୋ ସହିତ ଯୁଦ୍ଧରେ ହାରି ସେ କନ୍ୟାକୁ ମୋତେ ପ୍ରଦାନ ଅନ୍ତର୍ଯାମୀ ଧନ୍ୟ ତୁମର ଦୟା ମିତ୍ର ମୋର ଅନୁଭବ ରକ୍ଷା କରି ଆଉ 2 ଦିନ ରହି ପରେ ବିଦାୟ ପ୍ରଭୁ ଆପଣଙ୍କ ଆଜ୍ଞା ଶିର ଦେଖ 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 ରେ ସର୍ବେ ଭରି ନୟନା ଦେଖ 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 ରେ ଅଭିଷେକ ସାରି ପ୍ରଭୁ